ଫାଷ୍ଟ ପେମେଣ୍ଟରେ ମୁଁ କ'ଣ କରିଲି। ଜୀବନ ଏକ ମାଟି କଣ୍ଢେଇ, ହାତରୁ ଖସିଲେ ଚୁନା। କଣ୍ଢେଇ ଧରି ଖେଳିବା ପାଇଁ କାହାକୁ ନଥାଏ ମନା। ମାଟି କଣ୍ଢେଇ ଭାଙ୍ଗିବା ପରେ ମାଟିରେ ହୁଏ ସେ ଗଣା। କେତେ ଏମିତି ଭାଙ୍ଗୁଛି ନୀତି, ମନରେ କେହି ରଖେନା। ଏଇ ଜୀବନ, ଜୀବନଟା ମାଟି କଣ୍ଢେଇ, ଏଇ ଜୀବନ। କେତେ ଦିନ ହେଲାଣି ପାଣିରେ ଅଛନ୍ତି ଏରକମ? ଆଜ୍ଞା, ଏଟା ମାସେ ହେଇଗଲାଣି। ବର୍ଷା ପାଣି ଆଗେ, ତାପରେ ଥରେ ନଈ ପାଣି ବଢ଼ିଲା, ପୁଣି ଏଥରକା ଫେରା ବେଳେ ପୁଣି ନଈ ପାଣି ଆଇଛି। ଲୋକମାନେ ବହୁତ ଅସୁବିଧାରେ ଗତି କରୁଛନ୍ତି ଏଠି, ବୁଝିଲେ? ଖାଇବା ପାଣି କେମିତି ସବୁ କରୁଛନ୍ତି କ'ଣ? ଏମିତି ମାନେ ଏଇ ପାଣି ଫୁଟେଇକି ଖାଉଛନ୍ତି ଏମାନେ। ତ ଦେଖିକି ଆସିଲେ, ସେଠି ଦେଇକି ଆସିଲେ, ହଁ। କିଛି ଏଠିକି କେହି ଆସୁନି ସାହାଯ୍ୟ କରିବା ପାଇଁ? ପ୍ରଶାସନ କେହି, ପ୍ରଶାସନ ରଖିଲେ ତ ଟିକେ ଫାଷ୍ଟ ଟାଇମ୍ ଆପଣମାନେ ଆସିଲେ, ଦେଇ ଦେଇକି ଯାଉଛନ୍ତି। ବିଷ ଏବେଠୁ ମାନେ 15 ଦିନ ହେଇଗଲା। ଆମର ଏଠି 15 ଦିନ ହେଇଗଲା। 15 ଦିନ ତ ଆହୁରି ପାରିଗଲା। ସେ ଫଳ ଖାଇ କିଏ ସେ ରାଜା, କିଏ ପୁଣି କ୍ରୀତଦାସ। ସେ ଫଳ ପାଇ ମରିବା ଯାଏ ରହେ କାର ମଣି। ଜୟ ଜଗନ୍ନାଥ। ଆମେ ଅଛୁ ବର୍ତ୍ତମାନ ଖାଲିନା ଗାଁ, ଜଳେଶ୍ୱର ବ୍ଲକ, ଦେଖ ସରପଞ୍ଚଙ୍କ ୱାର୍ଡ ଏଇଟା। ଆଉ ଆମେ ଆସିଛୁ ବର୍ତ୍ତମାନ ଗାଁ ଲାଷ୍ଟରେ ଯେଉଁମାନେ ଅଛନ୍ତି ସେମାନେ ଦେଖିପାରୁଥିବେ ପାଣିର ସ୍ତର କେତେ ଅଛି। ବର୍ତ୍ତମାନ 5 ଫୁଟ ପାଖାପାଖି, ରାସ୍ତା ଉପରେ 5 ଫୁଟ ପାଖାପାଖି। ଆଉ ମଣିଷ ପାପି ବାଟୋଇ, କିଛି ଲାଭ ନାହିଁ, ବୁଦ୍ଧି ବିବେକ ହଜେଇ ଦେଇ। ବ୍ଲକ, ଖାଲିନା ପଞ୍ଚାୟତ, ଖାଲିନାରୁ ଆମେ କହୁଛୁ। ଆଉ ଆମର ଭଉଣୀ ଜଣେ ଆସିଥିଲେ, ତାଙ୍କ ନାଁ ହେଉଛି ରୂପସୀ ଗିରି। ସେ ଆକ୍ଚୁଆଲି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର। ତେଣୁ ତାଙ୍କର ଫାଷ୍ଟ ଇନକମ୍ରୁ ସେ ଏଇଟା ଯେଉଁ ଆମ ଗାଁରେ ବନ୍ୟା ପ୍ରପୀଡ଼ିତ ଯେଉଁମାନେ ଅଛନ୍ତି, ଆଉ ସେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ କିଛି ଚାହିଁଥିଲେ। ତାପରେ ଆମର କିଛି ଯୁବ ଭାଇମାନଙ୍କୁ ମାନେ କଣ୍ଟାକ୍ଟ କରିଥିଲେ। ତାପରେ ସେମାନଙ୍କ ସହଯୋଗରେ ଆମେ ଡଙ୍ଗା ଠିକ୍ କରିଥିଲୁ ଆଉ ନିଜେ ନିଜେ ପାଣିରେ ବି ପଶିକି ଦେଖୁଛନ୍ତି ଓଦା, ବର୍ତ୍ତମାନ ଓଦା ବି ହେଇଛୁ। ଆଉ ସମସ୍ତେ ଯାଇକି ଯେଉଁମାନେ ବନ୍ୟାରେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ଯେଉଁମାନଙ୍କର ପାଣିରେ ବି ଘର ବୁଡ଼ି ଯାଇଛି, ସେମାନଙ୍କୁ କିଛି ମାନେ ତାଙ୍କର, ହଁ, ଶୁଖିଲା ଖାଦ୍ୟ, ତାଙ୍କର ଯେଉଁ ରୋଜଗାର, ମାନେ ଫେସବୁକ୍ର ତାଙ୍କର ପ୍ରଥମ ଯେଉଁ ଇନଷ୍ଟଲମେଣ୍ଟରୁ ଇନକମ୍ ହେଇଥିଲା, ସେଇଟାକୁ ସିଏ ସାହାଯ୍ୟ କଲେ। ତେଣୁ ଆମେ ବି ହଁ, ତେଣୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ହଁ, ଆଉ ତାଙ୍କର ଯେଉଁ ଫେସବୁକ୍ ପେଜ୍ ଅଛି, ସମସ୍ତେ ଲାଇକ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଟା ସମସ୍ତଙ୍କ ପାଖରେ ପହଞ୍ଚି ପାରୁ ଯେ ସିଏ ବି ଯେମିତି ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସର ହେଇକି ସାହାଯ୍ୟ କରୁଛନ୍ତି, ଏମିତି ଆଗକୁ ଯାଆନ୍ତୁ। ଆଉ ତାଙ୍କୁ ଦେଖିକି ବି ଆଉ ଯେଉଁ ଭାଇମାନେ ଅଛନ୍ତି, ସେମାନେ ବି ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଭଉଣୀଙ୍କୁ କହିବି, ସିଏ ବି କିଛି ଟିକେ କୁହନ୍ତୁ ଯେ ସିଏ ଆସି ତାଙ୍କୁ କେମିତି ଲାଗିଲେ। ଆଉ ଆପଣ କିଛି କୁହନ୍ତୁ। ବହୁତ ଭଲ ଲାଗିଲା। ବାକି ଏତେ ଅସୁବିଧାରେ ଲୋକମାନେ ଅଛନ୍ତି, ତଥାପି ମୁଁ କହୁଛି ସରକାର ତରଫରୁ କିଛି ସୁବିଧା ମିଳୁ। ଆଉ ଆପଣମାନଙ୍କୁ ଭାଇ ଧନ୍ୟବାଦ, ଏତେ ସାହାଯ୍ୟ କରୁଥିବାରୁ, ଆମ ସହ ଜୀବନ ଏତେ ପାଣିରେ ଏତେ କଷ୍ଟ। ଆପଣମାନେ ତ ମଉସା ମାଉସୀଙ୍କର ଦୁଃଖ କଷ୍ଟ ସବୁ ଦେଖିଲେ, ଶୁଣିଲେ ତ। ସେମାନେ ଏମିତିରେ ସେ ଅପରିଷ୍କାର ପାଣିକୁ ଫୁଟେଇକି ପିଉଛନ୍ତି, ପାଣି ବି ପିଇବା ପାଇଁ ପାଉନାହାନ୍ତି। ତ ମୋ ତରଫରୁ ସରକାରକୁ ଏତିକି ଅନୁରୋଧ କି ସରକାର ତରଫରୁ ସେମାନଙ୍କୁ କିଛି ସୁବିଧା ସୁଯୋଗ ମିଳୁ। ବୁଝା କଥା।